नमस्कार, जय जगन्नाथ। राजलक्ष्मी ब्लॉक, सॉरी, राजलक्ष्मी विश्वाल ब्लॉक को आपन मानों को स्वागत। आशा करूँ आपन मैंने भलर थे, मुझे बहुत भलर मध्य अच्छे और खुशी रहे अच्छे। देखिए जानी पड़ती है मुझे कितने खुशी रहे अच्छे। आशा करूँ आपन मैंने मध्य खुशी रहते हैं। ଏବେ କ'ଣ ମୋ ଠାକୁର ପୂଜା ସରିଗଲା, ମୋର ସବୁ କାମ ସରିଗଲା, ମୁଁ କିନ୍ତୁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ସେତେବେଳେ କଥା ହେଇଗଲି, ଏଇ ଶାଢ଼ୀ ପିନ୍ଧିକି ଟିକେ ଠାକୁର ପୂଜା କରୁଥିଲି, ତାକୁ ଯାଉଛି ଟିକେ ଭାଙ୍ଗିକି ରଖିବି। ଆସନ୍ତୁ ମୋ ସହିତ। ଭାଙ୍ଗିକି ସବୁ ରଖିଦେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଜାଣ ଲୁଗାପଟା ଗୁଡ଼ାକ ଆହୁରି ଧୋଇନି, ଧୋଇକି ତାକୁ ସବୁ ଟିକେ ଶୁଖେଇବି। ସକାଳୁ କାଲି ସବୁ ଲୁଗା ଗୁଡ଼ା ପଡ଼ିଥିଲା, ତାକୁ ସବୁ ଧୋଇକି ଶୁଖେଇବି। ତାପରେ ବର୍ଷା ବିଲକୁଲ ବି ଛାଡ଼ ଯାଉ, କେତେ ବର୍ଷା ହଉଛି ରେ ବାପା। ଆପଣ ମାନେ ଭାବୁଥିଲେ ଯେ ଏତେ ଜୋର ଶାଢ଼ୀ ମତେ ଟିକେ ଭଲସେ ଭାଙ୍ଗି ନ ରଖିଲେ ଲୁଗାପଟା ମତେ ଭଲ ଲାଗେ, ସେଥିପାଇଁ ଯାହାବି ଆଲଣା ହଉ ଯାହାବି ହଉ, କାରଣ ମୁଁ ରାତି ସବୁ ସକାଳୁ ବନେଇକି ରଖିଥିବି। ମୋର ପତିଦେବ ଅଫିସରୁ ଆସିବେ, ତାଙ୍କ ସକ୍ସ ବୁଟ୍ କଢା ହେଇକି ଆସିବେ, ସେଠି ଏଠି ଗୋଟେ ପଡ଼ିଥିବେ, ସେଠି ଗୋଟେ ସକ୍ସ, ଏଠି ଗୋଟେ ସେଠି ଗୋଟେ ସବୁ ପଡ଼ିଥିବ। ମୁଁ ତାପରେ ତା ସବୁ ଯାହାବି ହେଲେ ସେ ଡେଲି ମୁଁ ତାକୁ ଧୁଏ, କାରଣ ତାହେଲେ ଯେହେତୁ ଅଫିସ ମସ୍ତ ସେଥିପାଇଁ ତା ସବୁବେଳେ ଧୁଏ। ସେଥିପାଇଁ ଗୋଟେ ବାଲ୍ଟି ରଖିଛି, ବକେଟ, ସେ ବକେଟ ଭିତରେ ସବୁ ପୁରେଇକି ରଖିଥାଏ। ସକାଳୁ ସେ ସବୁ ଭିଜେଇଛି, ସେ ସବୁ ଧୋଇକି ଶୁଖେଇବ, କାରଣ ବର୍ଷା ହଉଥିଲା। କାଲି ଯାହାକୁ ସବୁ ଧୋଇକି ଶୁଖେଇଥିଲି, ତାକୁ ସବୁ ଆସିବ ଖରା ହେଉଛି ବୋଲି ଟିକେ ନେଇକି ଖରାରେ ପକେଇ ଦେଇଛି। ଏବେ ଯିବି, ଆଜି ଯାହାକୁ ସବୁ ଭିଜେଇଛି ତାକୁ ସବୁ ଏବେ ଖରାରେ ପକେଇବି। ଖରାରେ ନ ପକେଇ ତାକୁ ସବୁ ସଫା କରନ୍ତୁ, ବେଶୀ ମେନ୍ ତ ମଇଳା ହେଇନଥାଏ, କିନ୍ତୁ ଯେହେତୁ ବହୁତ ଝାଳ ହୋଇଥାଏ ସେଥିପାଇଁ ପଶିନା ବହୁତ, ସେଥିପାଇଁ ସିଏ ପିନ୍ଧିବାକୁ ହିଁ ଭଲ ପାଆନ୍ତିନି। ସେଥିପାଇଁ ତାକୁ ସବୁ ସଫା କରିଦେଲେ ଭଲ ଫ୍ରେଶ ଲାଗେ ସକାଳୁ। ମେନ୍ କଥା ମନେ ରଖିଥିବେ, କେବେ ବି ସକାଳୁ ଏତେ ମାଇଣ୍ଡ ଅଫ୍ ହେଇଗଲା ନା, ଦିନ ମାଛ ଦିନ ପୁରା ବେକାର ହେଇଯିବ, ସେଥିପାଇଁ ସକାଳୁ ସବୁବେଳେ ଚେଷ୍ଟା କରେ ମାଇଣ୍ଡଟା କୌଣସି ଟେନସନ୍ ନେବେନି, ମାନେ ପୁରା ମାଇଣ୍ଡଟା କେମିତି ଫ୍ରେଶ ରହିବ, ଯେଉଁ କାମ କଲେ କି କ'ଣ ଭାବିଲେ ଆମ ମାଇଣ୍ଡଟା ଫ୍ରେଶ ରହିବ ସେଇଟା କରନ୍ତୁ। ଦେଖିବେ ବିଲକୁଲ ବି ଆପଣଙ୍କୁ କେବେ ମାନେ